ଝିଅଟା ଯାହା ଇଚ୍ଛା ସେୟା କରିପାରିବ। ଗୋଟେ ମେଲ୍ର କିଛି ରାଇଟ୍ସ ହିଁ ନାହିଁ। 4 ବର୍ଷ ଲିଭିନ୍ରେ ଥିଲୁ ହାଇଦ୍ରାବାଦରେ, ସେଇ ମାଧ୍ୟମରେ ଛୁଆଟା ହେଲା। ଏବେ ତାଙ୍କ ମନ ବଦଳେଇ ଦେଇଛନ୍ତି, ଏବେ କହୁଛନ୍ତି ଆଉ କେଉଁଠି ବାହା ହେବେ ବୋଲି। ଫାଇଦା ସରିଗଲା ତ ଭାଇ, କାମ ସରିଗଲା, ଆଉ କ'ଣ? ଏଇ ପିଲା ଦରକାର ନାହିଁ, ଆଉ ମୁଁ ଦରକାର ନାହିଁ, ଆଉ ଫସିଗଲି ବୋଧେ, ଆଉ ଫସିଗଲି ତ ଜଣାପଡ଼ୁଛି ଯାହା। ଆଉ ମୋ ନାଁଟା ଭାଇ ବିରାଜ ରେନି ମୋ ନାଁ, ଆଉ ମୁଁ 30 ଇୟର୍ସ ଓଲ୍ଡ। ଆଉ ଘଟଣାଟା ଏହା ଯେ ଭାଇ, ମୁଁ ଗୋଟେ ଝିଅଟା ସହିତ ରହୁଥିଲି ଲିଭିନ୍ରେ 4 ବର୍ଷ ହେଲା। ଆଉ ସେଇ ମଧ୍ୟମରେ ମଝିରେ ଛୁଆଟା ଗୋଟେ ହେଇଗଲା, ସେ ଡିସାଇଡ଼୍ କଲା ରଖିବା ପାଇଁ। ଆଉ ମୋତେ ଯେହେତୁ କହିଲା ଯେ ଛୁଆଟା ଏତେ ବଡ଼ ହେଇଯାଇଛି ରଖିବା ବୋଲି, ମୁଁ ତା'ର ସପୋର୍ଟ କଲି, ରଖିଲି। ତା'ପରେ କହିଲା ବାହା ହେବା କହିକି ସେ ଦିନ ଗଡ଼େଇଲା, ମୁଁ ରଖିଲି। ରହିଲୁ ଆମେ ମିଶିକି, ଛୁଆର କେୟାର କଲୁ, ତାକୁ ସବୁ ଯେମିତି ତା'ର ନେସେସିଟି ପୁରା କଲୁ, ଆଉ ମିଶିକି ରହିଥିଲୁ ହାଇଦ୍ରାବାଦରେ। ତା'ପରେ ଯେତେବେଳେ 21 ମାର୍ଚ୍ଚ 2020ରେ ଯେତେବେଳେ ମୋର ଛୁଆଟା ଜନ୍ମ ହେଲା, ତା'ପରେ ସେଇଠି ଆମେ ଥିଲୁ ଆଉ ହାଇଦ୍ରାବାଦରେ। ସେତେବେଳକୁ ଆମର ଜବ୍ ଫବ୍ ପଳେଇଥିଲା, ହେଲେ ବି ମିଶିକି କେମିତି ବି ତାକୁ ଛୁଆଟାକୁ ରଖିଥିଲୁ। ତା'ପରେ ଆମେ ଆସିଲୁ ଯେତେବେଳେ କ୍ରାଇସିସ୍ ଷ୍ଟାର୍ଟ ହେଇଗଲା ଆମର କରୋନାର, ଛୁଆର ଜନ୍ମ ହେବାର 6-7 ମାସ ପରେ ଆମେ ସିଫ୍ଟ ହେଇଗଲୁ ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ପରେ ଆମେ କେନ୍ଦ୍ରୀୟ ବିହାର ସିଭି ରମନ କଲେଜ ପାଖରେ ରହୁଥିଲୁ। ଆଉ ସେଇଠି ଆମେ ସେଇ ଛୁଆ ସହିତ 3 ଜଣ ଆମେ ଥିଲୁ, ମା ଛୁଆ ଆଉ ମୁଁ, ଆମେ 3 ଜଣ ଥିଲୁ ସେଇଠି। ସେ ଝିଅ ସେତେବେଳେ ତା ଘରେ ଜଣେଇନଥିଲା କି ମୋତେ ଜଣେଇବାକୁ ବି ଦେଇନଥିଲା ମୋ ଘରେ ବି। ତ ସେ କହିବା ହିସାବରେ ଯେ ଯଦି ଜଣେଇ ଦେଉଛୁ, ମୋ ବାପାର ହାର୍ଟ କଣ୍ଡିସନ୍ ଖରାପ ଅଛି, ତାଙ୍କ ହାର୍ଟରେ ଯେଉଁ ପେସ୍ମେକର୍ ଇନଷ୍ଟଲ୍ ହେବ, ଯଦି ତୁ କହିଦେବୁ ତାହେଲେ ମୋ ବାପାଙ୍କ ଦେହ ଆହୁରି ଖରାପ ହୋଇଯିବ, ସେଥିପାଇଁ ଆମେ ପରେ କରିବା, ସମୟ ନେଇକି ଆମେ ପରେ ବାହା ହେବା, ଏମିତି ସବୁ ମୋତେ କହିଲା। ତ ମୁଁ ସେଇ ତା କଥାଟା ବୁଝିଲି ସେତେବେଳେ, ସେଇ ସିଚୁଏସନ୍ରେ ଅଣ୍ଡରଷ୍ଟାଣ୍ଡ କଲି, ସବୁ କଥାକୁ ମାନିକି ଆଗ୍ରି କରିକି ରହିଲି ଯେହେତୁ ଝିଅଟା। ଆଉ ତା'ପରେ ରହିଥିଲି ସେଇ ମଝିରେ ସବୁ, ମାନେ ସବୁ 3 ମାସ 4 ମାସରେ ତା ଘରକୁ ବି ଯାଏ। ଏତେ 4 ବର୍ଷ ପିରିୟଡ଼ରେ ଆମର ଛୁଆ ହେବା ପର ଛୁଆକୁ ମୋର ଇନେ 2 ବର୍ଷ 2 ବର୍ଷ 2.5 ମାସ 3 ମାସ ହେବ, ସେ ପିରିୟଡ଼ରେ ସେ ତା ଘରକୁ ବି ମଧ୍ୟ ଯାଏ ମଝିରେ ମଝିରେ। କିନ୍ତୁ ତା ଘର ହିସାବରେ ସେମାନେ ଜାଣିବା ଇଏରେ ଯେ ତାଙ୍କ ଝିଅଟା ହାଇଦ୍ରାବାଦରେ ଜବ୍ କରୁଛି, କିନ୍ତୁ ତାଙ୍କ ଝିଅ ଆକ୍ଚୁଆଲି ମୋ ସହିତ ରହୁଥିଲା ସିଭି ରମନ କଲେଜ ପାଖରେ ଭୁବନେଶ୍ୱର ଓଡ଼ିଶାରେ। ଗୋଟେ ଫ୍ଲାଟ୍ ନେଇକି ଆମେ ରହୁଥିଲୁ, ତ ସେ ସେଇଠୁ ଯିବା ଆସିବା କରେ ଆଉ ଆସିକି ମୋ ପାଖରେ ସବୁବେଳେ ରୁହେ। ତ ଏଇଥର ମାନେ ଜାନୁଆରୀ 2022ରେ ସେ ଗଲା ଘରକୁ, ତା'ପରେ 17 ଫେବୃଆରୀ ଯାଏଁ ଆସିବ କହୁଥିଲା, ତା'ପରେ ସେ ଧରାଛୁଆଁ ଦେଲାନି ମୋତେ। ହେଲେ ବି ମୁଁ ଛୁଆଟାକୁ ରଖିକି ଏକା ରହିଥିଲି, ଯେହେତୁ ସେ ସବୁବେଳେ ଗଲେ ମୁଁ ସେ ଛୁଆଟାକୁ 8-10 ଦିନ ତାକୁ ଖାଇବା ପିଇବାକୁ ଦେଇକି ତାକୁ ଡ୍ରପର୍ରେ ଫିଡ଼ିଂ କରେଇକି ମୁଁ ତାକୁ ରଖେ ଏକା। ତାକୁ ୟୁଟ୍ୟୁବରୁ ଦେଖିକି ମୁଁ ତେଲ ଫେଲ ମସାଜ କରିକି ଗାଧେଇ ପାଧେଇକି, ବହୁତ ଛୋଟ ଛୁଆଟାକୁ 6 ମାସ ପରରୁ ମୁଁ ତାକୁ ନିଜେ ସମ୍ଭାଳିଛି, ତା'ର ଏକା କେୟାର ନେଇଛି। ଆଉ ସେ ସବୁବେଳେ ସେମିତି ଯିବା ଆସିବା କରେ, ଏଇଥର ଯେତେବେଳେ ଗଲା ଆଉ ଆସିବାର ନାଁ ଦେଲାନି କି ଧରାଛୁଆଁ ଦେଲା ନାହିଁ। ତା'ପରେ 18 ଫେବୃଆରୀରେ ମୋତେ ଡାକିଲା ଗୋଟେ ଭିଭାଣ୍ଟା ହୋଟେଲ ଆମର ଡିଏନ୍ରେ ଗାଲିଆରେ ଯେଉଁଟା ଅଛି, ସେଠି ଡାକିଲା ଅର୍ଜେଣ୍ଟ। ତ କହିଲା ଯେମିତି ହେଲେ ବାଧ୍ୟ କଲା ପୁରା ସେଠିକି ଯିବା ପାଇଁ। ତ ମୋ ଛୁଆଟାକୁ ମୁଁ ସେଠି, ମୁଁ ଯେଉଁଠି ଥିଲି ରହୁଥିଲୁ ଆମେ, ସେଇଠି ମୋ ଛୁଆଟାକୁ ଖାଇବା ପିଇବାକୁ ଦେଇକି ଶୁଏଇକି ତାକୁ ମୁଁ ତା ପାଖକୁ ଗଲି। ତା ଗଲା ପରେ ସେ ସେଇଠି ଯେମିତି ହୋଟେଲର ଲିଫ୍ଟଟା ବନ୍ଦ ହେଇଗଲା ଭାଇ, ଲିଫ୍ଟରେ ଆମେ ଉପରକୁ ଯାଉଥିଲୁ ଟପ୍ ଫ୍ଲୋର୍କୁ, ବନ୍ଦ ହେଲା ପରେ କହୁଛି ଯେ ମୋ ବାପା ମାଆ ଯେଉଁ ପୁଅଟାକୁ ଖୋଜିଛନ୍ତି ସେ ଅଛି ଉପରେ, ସେ କଥା ହେବ। ଯେମିତି ମୁଁ ସେଠି ପହଞ୍ଚିଲି, ମୁଁ ତାକୁ କିଛି କହିପାରିଲିନି ସେଠି, ଏକରେ ମୁଁ ଛୁଆଟାକୁ ଛାଡ଼ିକି ଆସିଛି, ମୋତେ ପୁଣି ଛୁଆଟା ପାଇଁ ପାଖକୁ ଭିତରକୁ ଯିବାର ଅଛି। ସେଠି ଯେମିତି ପହଞ୍ଚିଲି, ସେଠି ପହଞ୍ଚିଲା ପରେ ସେମାନେ ମୋତେ ପଇସା ଯାଚିଲେ, ବ୍ରାଇବ୍ କଲେ, କହିଲେ ତୁ ପଇସା ନେ ନହେଲେ ତୋତେ ରେପ୍ ଚାର୍ଜରେ ଫସେଇଦେବି, ଆଉ ନହେଲେ ତୋତେ ତୋ ଛୁଆକୁ ଆମେ ନେଇଯିବୁ, ଯେହେତୁ ମୋ ମାଆଟା ମୋର ରାଇଟ୍ସ ଅଛି, ମୁଁ ଛୁଆଟା ଯେତେବେଳେ ଚାହିଁବି ନେଇଯିବି, ଆଉ ଛୁଆଟା ନେଇକି ମୁଁ ତୋର ଅର୍ଫାନ୍ରେ ଦେଇଦେବି, ନହେଲେ ମୋର ଇଚ୍ଛା ମୁଁ ଯୁଆଡ଼େ ଫୋପାଡ଼ିବି ଯାହା କରିବି। ସେଇ ହିସାବରେ ମୋତେ ସେମିତି ସେଠି କଥାବାର୍ତ୍ତା କଲେ, ବହୁତ ଡରା ଧମକା କଲେ। ମୁଁ ସେଠି କିଛି ତ କହିଲିନି, କାରଣ ଯେହେତୁ ଛୁଆଟା ଘରେ ଏକା ଥିଲା, ମୁଁ ସେଠୁ ପୁଣି ରିଟର୍ନ ଫେରି ଆସିଲି। ତାଙ୍କୁ କହିଲି ହଉ ମୋତେ ଡିସିସନ୍ ଦେବା ପାଇଁ ଟାଇମ୍ ଦିଅ କହିକି ମୁଁ ପଳେଇ ଆସିଲି। ଯେମିତି ପଳେଇ ଆସିଲି ଘରକୁ, ତା'ପରେ ମୁଁ ସେଇଦିନ ସେଇଠୁ ଛୁଆଟାକୁ ଖାଇବା ପିଇବାକୁ ଦେଇକି ସନ୍ଧ୍ୟାବେଳେ ସେଇଦିନ ତାଙ୍କ ଘରକୁ ଡାଇରେକ୍ଟ ଗଲି, ତାଙ୍କ ଘର ଜାଗମରା ଶାନ୍ତି ବିହାରରେ, ତାଙ୍କ ଘରକୁ ଗଲି। ତାଙ୍କ ଘରେ ତାଙ୍କ ବାପାଙ୍କୁ ଡାଇରେକ୍ଟ କହିଲି ଯେ ଦେଖନ୍ତୁ ଏମିତି ଏମିତି କଥା, ଆପଣଙ୍କ ଝିଅର ଝିଅ ଏଇଟା ଆଉ କ'ଣ କହୁଛନ୍ତି, ଆପଣଙ୍କ ଝିଅ ମୋତେ ଏଇନେ ଏମିତି ଫସେଇ ଦେଇଛି, ବାହା ହବ କହିକି ରଖିଥିଲା ମୋତେ, ମୋ ଘରେ କହିବାକୁ ଦେଉନଥିଲା କି ଆପଣଙ୍କୁ ଜଣେଇନି ବୋଲି ବି କହୁଥିଲା, ସେ ଡର ଦେଖିକି ମୋତେ ସବୁବେଳେ ରଖିଲା, ବାହା ହବ କହିଲା, ଏବେ ମନା କରୁଛି। ତ କହିଲାରୁ ତାଙ୍କ ବାପା କହିଲେ ହଉ, ତାଙ୍କ ବାପା କହିଲେ ପରେ ମୁଁ କଥା ହେଉଛି କହିକି ମୋତେ ପଠେଇଦେଲେ। ତ ମୁଁ ତାଙ୍କ ରେସ୍ପେକ୍ଟ ରଖିଲି, ତାଙ୍କ ଇଜ୍ଜତ ରଖିକି ମୁଁ ଘରକୁ ପଳେଇ ଆସିଲି, ମୋର ରିଟର୍ନ ମୁଁ ଯୋଡ଼ିଥିଲି। ମୋ ବାପା ମାଆ ସେଇ ସମୟରେ ନଥିଲେ ଆମର
माने भुवनेश्वर में नथिले बाहरे थिले मो भोंटो जॉब ही जाइथिला बोली मो बाबा तो बिजनेसमैन से बाहरे तंगर ट्रैवल करूथिले तो मु एका थिली पूरा एठी एका रखिली छुआड को मो बाबा मा आसिला जाय मो बाबा मा को कांटेक्ट नंबर मांगिले ता बापा आ कथावार्ता करके आगो को बढ़ेले घर को आसिले सब बळे कथावार्ता हेले कहिले तम पुओ को आमे आमो झियो देबू काहेकि ना जेहेतु छुआटा तंकर तंकर आमे तंको बाहा करै देबू सेमिति कहिकि दिन गड़ेवा को चेष्टा कले छुआटा आम पाखे थी ता माँ पाखक ने दे मत से झील सहित कंटाक्ट करा दे बापा जमा भी कंटाक्ट करा दे फोन रे वीडियो कॉल रे कि कौ मध्यम चाट्रे भी कंटाक्ट करा देपे धीरे धीरे लोक आसिले फास्ट एका आसिले के दी भाई आसिले के चार पाँच जन को लेकिन आसिले भाई कहले गुंडा मान को लेकिन आसिले मो बापा बसई कि कहले आप पुओ को गोली मारदेबू आउ जदि आप झील को छाड़बे कि छुआटा को आम अरफान देवाक देवे आपको गोली मारदेबू डरा धमका करे सब बेले एमती कहीकि कथा आगो को आगुक रखिकी पूरा दिन गड़ेले कि हाँ हाँ बाहा करूँ केत डरइले धमकैले माँ पुणी फोन करके सब बेले गाली गुलोज करी माँ भर भाषा अभाषा करी सब बेले कहले तो छुआटा को मारिदेवी पॉइजन देदेवि हाणीदेवि तते तू आम घर को आसिले हाणीदेवि एमती करी मुझे घर को जितेबाला थे जाइली कथबार्ता होगापी से मत घरे ताला पकई कि डरा डरी कले लयर आसिले जीव ना जापरू तेज हाणीदेबू मारिदेबू तो छुआटा को फोपाड़ीदेबू एमती कहीकि सब बड़े धराधमका कले भाई आउ गोटे दिन मे 15 2022 आसिक मत मो घर महिला थाना से ऑफिसर लेडी इनचार्ज आउ के 4-5 जन आसिक मत पूरा डायरेक्ट उठेक नहीं गले विदाउट एनी अरेस्ट वारंट विदाउट नोटिस उठेक नहीं गले से भी आसते बापा आई झील मोर पार्टनर जी आसिक नहींक गले आउ नहीं मत महिला थाना बसईकि 8 घंटा काल टॉर्चर कले डरइले तू किसी भी ऊँचू करूँ तते रेप केस रे भितरे पसईदेबू तो सेमती करी गोटे रिटर्न लिखिले सीटी जे रेप करी छुआ को छाड़ी देची रेस्पोंसिबिलिटी नौनी मो झियो को बाहाउनी एमती सब कहले जिते बड़े मत आसिक से ऑफिसर लेडी इनचार्ज पचारे मुझी मुझे बाहि जो आम थाना भितर मुझे किसी कही जहाँ भी एलिगेसन्स लगी बेजलेस फल्स एलिगेसन लगी तो से जाणीला से माने सेठी पुणी कथा चेंज कले अन्य कथा कहले से आईएनसी को कि नाई हाँ ये तो बाहब कौच एमती कौच रही कौच आम बाप बापा भी हाँ कही एमती सब कहले आम बापा नाँपर से कथाटा को लुचे दिगला जे से कौन पर मोर कम्प्लेनटा ये करते तो से कम्प्लेन लज कले आउ मते अंडरटेकिंग लिखिकी आसवाक पड़ा तापर से मत काउनसलींग सजेस्ट कले महिला थाना तरफ से झीले घरे अच्छे कौन झीटा को सब बेले कहते जिते बड़े मो पाखे थी झीटा से सब बेले कहते तुम जिते बड़े दरकार पड़ तुम्हें आमको झीटा दे दी थो तुम कम तुम जाइपर जेहेतु आम दिज कम करूँ वर्किंग तो से कहते से आउ झीटा जिते बड़े मो पाखे थी झीर मेडिसीन कौटी अच्छी कौन मुझे जिते माँ को कल करी तो से कल उठेबे ब्लक करदे आउ जदि भी कल उठे ता माँ बापा उठेबे भाषा अभाषा कहे ता माँ बहुत आ ता भाई उठेले डरइब अंकित दास बोली ता भाई रो ना सी आसी मो घर को नेबा को मु कहली मोर काम अच्छी केरला जीवार अच्छी आप झीटा को टिके दिन रखि था मत झीटा मुझे आसला मागिले मत फेरई देवे तो आसिले नहीं कि आसिले झील को नहीं कि आसिले सी मो पार्टनर को नहीं कि आसिले झीटा को लेकिन गले गलापर किसी दिन रखिंट कि नहीं झगड़ा स्टार्ट कले कहले 4-5 दिन रे कहले रखिंट कि नहीं कहले आम तो झील को कहीं रखू तो झील को फोपाड़ी देवु तो झील आमर किए एमती सब कहले से झील को केवे कथा दिंती मैंने निज झी सी मो पार्टनर जी ताक सहित कथा दिंती आउ छुआटा को लेकिन बहुत डरा डरी जे पॉइजन देदेबु तो छुआटा को हाणीदेबू मो माँ को कल करके भी डरा डरी करती कि आप पुओ जदि आम एरिया को आसो आम गोड़ हाथ भांगीदेबू आम सोसाइटी में कहीदेचु एमती सब कहीं डरा ढंका करके एप्रिल 19 मोठू छुआटा नहीं गले आज की 2 मास 2.5 मास होगा छुआटा को देखा दौना छुआटार स्टाटस मुझे जापी महिला थाना बारंबार गली 15 तारीख उठेवा मे 15 उठेवा पर महिला थाना बारंबार जाकिचे मोर छुआटार स्टाटस मुझे जानकुक चाहूँ कौन है रखिंट कि न रखिंट आटलिस्ट कहीदे किमती अच्छी टी देखा हेल्ले दे जमा देखा दौना पुलिस हेल्प करने को नाराज सी मत कह आम तेज हेल्प करें डिमांड यह करुच्चे आम दिज से दिज जदि फेरी आसवे मुझ बाहर झीटा को मो पार्टनर जी छुआटा को रखा को मुझे रेडी अच्छी सब आम घर टाटे दरकार नहीं घर तरफ किसी भी दरकार नहीं रखा को रेडी अच्छी दिजों सहित आगे लाइफटा क्यारि करने रेडी अच्छे जदि न हो मत मो छुआटा फेरई दिं जेहतु मो छुआटार किसी स्टाटस जापार नहीं मो छुआटा को बहुत भल पाँच फसीगली बोधे आउ फसीगली तो जना पड़ी जहाँ दुबिन रही बहुत मजा आज खुशी खुशी
ସେଇଟା ଭାଇ କ'ଣ ଭାଙ୍ଗିବେ ବୋଲା ମୁଁ ଆଉ ଜାଣିଛି ତା ଘରେ ତା ବାପା ମାଆ ଯେମିତି ସେ ତା ଘରେ ପଶିଛି 17 ଫେବୃଆରୀ ଯାଏଁ ଯେଉଁ ଝିଅ କହୁଥିଲା ଆସିକି ରହିବ ମୋ ସାଙ୍ଗେ 18 ଫେବୃଆରୀରୁ ଯେତେବେଳେ ଚେଞ୍ଜ ହୋଇଯାଇଛି ତା ବାପା ମାଆ ତାକୁ କ'ଣ ବାଡ଼ାପିଟା କରିଛନ୍ତି ହଁ ମୋତେ ସିଏ କହିଛି ବି ମଝିରେ ନା ମୋ ବାପା ମାଆ ବାଡ଼ାପିଟା କରୁଛନ୍ତି କୁକୁର ମାଙ୍କଡ଼ ଭଳିଆ ମୋତେ ମୁଁ କ'ଣ କରିବି କହ ଆଉ ନା ଜମା ଷ୍ଟ୍ରଙ୍ଗ ନାହାନ୍ତି ସମୟ ଅନୁସାରେ ଚାଲୁଥିଲେ ଏବେ ତାଙ୍କ ମନ ବଦଳେଇ ଦେଇଛନ୍ତି ଏବେ କହୁଛନ୍ତି ଆଉ କେଉଁଠି ବାହା ହେବେ ବୋଲି ଫାଇଦା ସରିଗଲା ତ ଭାଇ କାମ ସରିଗଲା ଆଉ କ'ଣ ଏଇ ପିଲା ଦରକାର ନାହିଁ ଆଉ ମୁଁ ଦରକାର ନାହିଁ ଆଉ ମାନେ କୁହାଯାଏ ଯେ ଭଅଁର ଫୁଲରୁ ଶୋଷି ସାରିଲା ପରେ ପଳାଏ ଏଠି ଫୁଲ ଅଛି ଭଅଁର ଅଛି ଫୁଲ ପଳେଇଲାଣି ଫୁଲ ପଳେଇଲାଣି ଭାଇ ଯେତେବେଳେ ଆପଣ ରହୁଥିଲେ ଲିଭିନରେ ରହୁଥିଲେ ସେତେବେଳେ କେବେ ବିବାହ ପାଇଁ ସ୍ଥିର କରୁଥିଲେ ହଁ ହଁ କୁହନ୍ତି ହଁ କରିବା ବାହା ହେବା ଟିକେ ଦିନ ଯାଉ ମୋ ବାପାଙ୍କ ଦେହ ଖରାପ ଅଛି ତାଙ୍କ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହୋଇଛି ଭାଇ ମୁଁ ଯେଉଁ ସିଚୁଏସନ୍ରେ ଥିଲି ଛୁଆଟା ଏକରେ ତ କରୋନା ପାଇଁ ଜବ୍ ଫବ୍ ପଳେଇଥିଲା ମୁଁ ଗୋଟେ ମାନେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବା ପାଇଁ ଚେଷ୍ଟା କରୁଥିଲି ଯେହେତୁ ଘରେ ବି ଜାଣିନାହାନ୍ତି ନା ନା ଟଙ୍କା ପଇସା ପାଇଁ ଛାଡ଼ିନଥିବ ତାଙ୍କର ଟାଇମ୍ ପାସ୍ ଥାଇପାରେ ପିଲାଟା ଭାଇ ପିଲାଟା ତ ମୁଁ ନିଜେ ଜାଣିନଥିଲି 4 ମାସ ଯାଏଁ ତ ମୋତେ ମୋ ସହିତ ଖେଳିଲା ସେ କି ମୁଁ ପ୍ରେଗନେଣ୍ଟ ଅଛି ପ୍ରେଗନେଣ୍ଟ ନାହିଁ ପ୍ରେଗନେଣ୍ଟ ଅଛି ପ୍ରେଗନେଣ୍ଟ ନାହିଁ ଡକ୍ଟର ପାଖକୁ ଫାଇନାଲି ଯେତେବେଳେ ମୁଁ ନେଇକି ପହଞ୍ଚିଗଲି ତାକୁ ସେଇଠି ଜଣାପଡ଼ୁଛି 4 ମାସର ପ୍ରେଗନେଣ୍ଟ 3.5 ମାସର ପ୍ରେଗନେଣ୍ଟ ମୁଁ ସେମିତି କିଛି କହିନି ମୁଁ ସିଏ ଷ୍ଟାର୍ଟିଂରେ କହିଲା କେବେ କହିଲା ମୁଡ୍ ସ୍ୱିଙ୍ଗ ଝିଅ ପିଲା ତ ଜାଣିଥିବେ ଗୋଟେ ଥର ଗୋଟେ କଥା କହିଲା ଆରମ୍ଭ ପର ମୁହୂର୍ତ୍ତକୁ ଆଉ ଗୋଟେ କଥା ଫାଷ୍ଟ କହିଲେ ମୁଁ ରଖିବି ତାପରେ କହିଛି ନାଇଁ ମୁଁ ଭାବୁଛି ମୁଁ କ'ଣ କରିବି ତାପରେ ପୁଣି ରଖିବି ଏମିତି କରିକି ମୋ ମୁଣ୍ଡ ଅଧା ଖାଇଲେ ହେଲେ ବି ମୁଁ ତ ସବୁ କ୍ଷେତ୍ରରେ ସବୁ ଜାଗାରେ ମୁଁ ସପୋର୍ଟ କଲି ଫାଇନାଲି କ'ଣ କହିବେ ଯେଉଁମାନେ ଭଲ ପାଉଛନ୍ତି ଯେଉଁମାନେ ଲିଭିନରେ ରହୁଛନ୍ତି ତମ୍ବଳିଆ ଲୋକ ଆମ ଯେଉଁ ଜେନେରେସନ୍ ସେ ପିଲାଙ୍କୁ କ'ଣ କହିବେ ଲିଭିନରେ ରହିକି ବି ପିଲାଟେ ଜନ୍ମ ହେଲା ପରେ ବି ଧୋକା ଦେଇ ଦେଉଛନ୍ତି ପିଲାଟା ଜନ୍ମ ହେଲା ପରେ ଧୋକା ଦେଇ ଦେଉଛନ୍ତି କାହିଁକି ନା ତାଙ୍କର ୱମେନ୍ ଏମ୍ପାୱାରମେଣ୍ଟର ଯେଉଁ ଶିଲ୍ଡଟା ପିନ୍ଧିକି ଆମମାନଙ୍କୁ ଯେଉଁ ଡରଉଛନ୍ତି ଆଉ ସେଇଟା କ'ଣ କରିପାରିବେ ଗୋଟେ ପିଲା ହିସାବରେ ଗୋଟେ ମେଲ୍ର କିଛି ରାଇଟ୍ସ ହିଁ ନାହିଁ ଲରେ ଝିଅଟା ଯାହା ଇଚ୍ଛା ସେୟା କରିପାରିବ ଯେତେବେଳେ ଇଚ୍ଛା ସେତେବେଳେ ଛାଡ଼ି ଦେଇପାରିବ ସିଏ କହିବା କଥା ସେୟା ନା ମୁଁ ଗୋଟେ ୱମେନ୍ ମୁଁ ଯାହା ଇଚ୍ଛା ମୁଁ ସେୟା କରିବି ତୁ ମୋତେ କିଏ କହିବାକୁ ମୋ ମୋ ହଁ କୁହନ୍ତୁ ମାଆର ପ୍ରେମଟା ବଡ଼ ଛୁଆର ସ୍ନେହ ଆଗରେ ଆଉ ଆଜିକି ତ ସେୟା ମାନିଦେବା ଆଉ ଏମିତି ଲ ହିସାବରେ ସିଏ ଯେତେବେଳେ ମୋତେ କହିଦେଉଛି ଯେ ମୁଁ ଝିଅ ପିଲାଟା ତୁମର କିଛି କରିପାରିବୁନି ତା ବାପା ଆସିକି ଡରେଇ ଦେଉଛି ଆଉ ଘରେ ପଶିକି ଡରଉଛନ୍ତି ଗୁଳି ମାରିଦେବେ କହୁଛନ୍ତି ମୋ ବାପାକୁ ଏତେ ଡରାଡରି କରୁଛନ୍ତି ଛୁଆଟାକୁ ଦେଖିବାକୁ ଦେଉନାହାନ୍ତି ମୋ ଛୁଆ ତୁ କିଏ ତୁ ତୋର ଛୁଆ ବି ନୁହେଁ ଏମିତି କହିଦେଉଛନ୍ତି ମଝିରେ ମଝିରେ ଦରକାର ପଡ଼ିଲେ କହିଦେଉଛନ୍ତି ତୋ ଛୁଆ ବି ନୁହେଁ ଏମିତି ବି କହିଦେଉଛନ୍ତି ସେଇଟା ପଚାରିଲେ କହୁଛନ୍ତି ଦେଖିବା ସେଇଟା କେଉଁ ଡିସାଇଡ଼୍ କରିବ କାହା ଛୁଆ ମୋତେ ଏମିତି କହୁଛନ୍ତି ଡାଇରେକ୍ଟ ଛୁଆଟେ ଜନ୍ମ ହୋଇଛି ତା ପ୍ରତୀକ ଆପଣ ଭଲ ଦୁଇ ଜଣଙ୍କ ଭଲ ପାଇବାର ପ୍ରତୀକ ଅଛି ଛୁଆଟା କିନ୍ତୁ ସେ ଛୁଆ ସ୍ନେହରେ ମାଆ ବାନ୍ଧି ହେଇଯାଏ ଆଉ ସ୍ୱାମୀଜୀ ପଚାରିନି ପ୍ରତି କ୍ଷେତ୍ରରେ ସେମିତି ହେବା କଥା ପ୍ରତି କ୍ଷେତ୍ରରେ ସେୟା ହୁଏ ସେମିତି ହେବା କଥା ବାଇ ନେଚର ଏବେ ଗୋଟେ ନୂଆ ସ୍ୱାମୀ ସେ ଖୋଜିଲେ କହୁଛନ୍ତି ଯେଉଁ କଥା ଆପଣ କହୁଛନ୍ତି ସେ ଆଉ ଗୋଟେ ବାହା ହଁ ଏ ଛୁଆ ଜନ୍ମ କରି ଆଉ ଜଣେ ମହିଳା ବାହା ହେଉଛନ୍ତି ଏଇଟା କ'ଣ କେଉଁ ଦୃଷ୍ଟିରେ କ'ଣ ଭାବୁଛନ୍ତି ଝିଅର ଇଚ୍ଛା ଭାଇ ସେ ଯାହା କହୁଛି ସେୟା ହିଁ କରୁଛି ଏବେ ଯାଏଁ ସେୟା ହିଁ କରୁଛି ସେମିତି ହିଁ ମୋତେ ଡାକୁଛି ଯେତେବେଳେ ଇଚ୍ଛା ଡାକିବେ ମହିଳା ଥାନା ସେତେବେଳେ ସେଇଠି ଟର୍ଚର୍ କରିବେ ସେଇଠି କହିବେ ତୋତେ ଏବେ ପୁରେଇଦେବୁ ଆଉ ବେଶୀ କଥା କହିବୁ ରେପ୍ରେ ପୁରେଇଦେବୁ କିନ୍ତୁ ସେ ରେପ୍ ରିଟର୍ଣ୍ଣଟା ଯେଉଁଟା ଲେଖିଛନ୍ତି ରେପ୍ କରିକି କେତେ କେତେ କ'ଣ ବେଜ୍ଲେସ୍ ଆଲିଗେସନ୍ ସେଇଥିରେ ଲେଖିଛନ୍ତି ସେଇଟାକୁ ସେ ପେପର୍ଟାକୁ ସେ ଲଜ୍ କରୁନାହାନ୍ତି ବିନା ଲଜ୍ରେ ହିଁ ମୋତେ ଏତେ ଡରେଇ ସାରିଲେଣି ବାରମ୍ବାର ମୋତେ ହାରେସ୍ କରିକି କରୁଥିବେ ମେ ବି କରିଥିବେ ସେମିତି କିଛି ମୁଁ କହିପାରୁନି କାରଣ 17 ତାରିଖ ଯାଏଁ ଯିଏ ଆସିବ କହୁଥିଲା 17 ଫେବୃଆରୀ 18ରୁ ପୁରା ଚେଞ୍ଜ ସେ ଗୋଟେ ଡିଫରେଣ୍ଟ ପର୍ସନାଲିଟି ଏଇନେ ତାଙ୍କର ପରସେପ୍ସନ୍ ଚେଞ୍ଜ ଛୁଆ ପ୍ରତି ମୋ ପ୍ରତି ଦୁନିଆ ପ୍ରତି ଯାହା ହେଉଛି ହଉ ମୁଁ ମୋର ଇଚ୍ଛା ହେଲେ ବାହା ହେବି ଆଉ କାହାକୁ ମୁଁ ମୋ ଇଚ୍ଛା ହେଲେ ମୁଁ କାହାର ରହିବି ସେ ସେଇଭଳିଆ କଥାବାର୍ତ୍ତା ତାଙ୍କର ଏଇନେ ନୂଆ ଗୋଟେ ସଂସାର ଖୋଜିବି ଛୁଆଟାକୁ ଇଚ୍ଛା ହେଲେ ରଖିବି ଛୁଆଟା ଇଚ୍ଛା ହେଲେ ଫୋପାଡ଼ି ଦେବି ଟୋଟାଲ୍ ମୁଁ ସେଇ ଝିଅଟାକୁ ଜାଣିବାରେ 8 ବର୍ଷ ପାଖାପାଖି ହୋଇଯିବ 4 ବର୍ଷ ଲିଭିନରେ ଥିଲୁ ହାଇଦ୍ରାବାଦରେ ସେଇ ମାଧ୍ୟମରେ ଛୁଆଟା ହେଲା ହାଇଦ୍ରାବାଦରେ ଜନ୍ମ ହେଲା ହାଇଦ୍ରାବାଦରେ ହାଇଦ୍ରାବାଦ ହସ୍ପିଟାଲରେ କିମ୍ସ କଡଲ୍ସରେ ତାପରେ ଫାଇନାଲ୍ ଯେଉଁ ଆମର ଯେତେବେଳେ ଆମର ଫାଇନାଲି ଆମର କରୋନା କ୍ରାଇସିସ୍ଟା ଷ୍ଟାର୍ଟ ହେଲା ଜନତା କର୍ଫ୍ୟୁ ତାପରେ କିଛି 6 ମାସ 5 ମାସ ପରେ ଯେଇ କର୍ଫ୍ୟୁରୁ ଆମେ ପଳେଇ ଆସିଲୁ ଭୁବନେଶ୍ୱର ଏଇଠି ରହୁଥିଲୁ